ଅଷ୍ଟମ ଶ୍ରେଣୀ ଭୂଗୋଳ ପଞ୍ଚମ ଅଧ୍ୟାୟ ମାନବ ସମ୍ବଳ। ଏଠାରେ ପ୍ରଶ୍ନ ଉଠେ, ପ୍ରଥମେ ଆମେ ମଣିଷମାନଙ୍କୁ କାହିଁକି ସମ୍ବଳ କହୁ ବା ମାନବ କାହିଁକି ସମ୍ବଳରେ ପରିଗଣିତ ହୋଇଛି। ଏହାର ଉତ୍ତର ହେଲା, ଲୋକମାନେ ସେମାନଙ୍କର ଆବଶ୍ୟକତା ଓ ସାମର୍ଥ୍ୟ ଭିତ୍ତିରେ ପ୍ରାକୃତିକ ପଦାର୍ଥକୁ ସମ୍ବଳରେ ପରିଣତ କରିଥାନ୍ତି। ଶିକ୍ଷିତ, ସ୍ୱାସ୍ଥ୍ୟବାନ ଓ ଉଦ୍ଯୋଗୀ ମଣିଷ ନିଜର ଆବଶ୍ୟକତା ଅନୁସାରେ ସମ୍ବଳ ବିକଶିତ କରେ। ତେଣୁ ମଣିଷମାନଙ୍କୁ ପ୍ରାଥମିକ ସମ୍ବଳ କୁହାଯାଏ। ଅନ୍ୟାନ୍ୟ ସମ୍ବଳ ଯେପରି ଭୂ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ ପରି ମାନବ ସମ୍ବଳ ବିତରଣରେ ପୃଥିବୀରେ ଅସମାନତା ଦେଖାଯାଏ। ଜନସଂଖ୍ୟା ବିତରଣ। ଲୋକମାନେ ପୃଥିବୀ ସାରା ଯେଭଳି ଭାବରେ ବିଛେଇ ହୋଇ ରହିଛନ୍ତି ତାକୁ ଜନସଂଖ୍ୟା ବିତରଣ କୁହାଯାଏ। ଆଶ୍ଚର୍ଯ୍ୟର କଥା ଯେ 10 ଭାଗ ଭୂମିରେ ପୃଥିବୀର 10 ଭାଗ ଭୂମିରେ ସମୁଦାୟ ଜନସଂଖ୍ୟାର ପ୍ରାୟ 90% ଲୋକ ବାସ କରୁଛନ୍ତି। କେତେକ ଅଞ୍ଚଳ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଖୁବ୍ କମ୍ ଲୋକ ବାସ କରନ୍ତି। ଆମ ପୃଥିବୀର ଦକ୍ଷିଣ ଗୋଳାର୍ଦ୍ଧ ତୁଳନାରେ ଉତ୍ତର ଗୋଳାର୍ଦ୍ଧରେ ଅଧିକ ଲୋକ ବାସ କରନ୍ତି। ସମୁଦାୟ ଜନସଂଖ୍ୟାର ଶତକଡ଼ା 75 ଭାଗ ଲୋକ କେବଳ ଏସିଆ ଓ ଆଫ୍ରିକାରେ ବାସ କରନ୍ତି। ଜନସଂଖ୍ୟାର ଘନତ୍ୱ। କୌଣସି ନିର୍ଦ୍ଦିଷ୍ଟ ଏକକ ପରିମିତ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। ଏହା ସାଧାରଣ ଭାବେ ବର୍ଗ କିଲୋମିଟର ଅଞ୍ଚଳ ପିଛା ପ୍ରକାଶ କରାଯାଏ। ସମଗ୍ର ପୃଥିବୀକୁ ଯଦି ଆମେ ଦେଖିବା ତାହେଲେ ପ୍ରତି ବର୍ଗ କିଲୋମିଟରରେ 45 ଜଣ ଲୋକ ବାସ କରନ୍ତି। ଦକ୍ଷିଣ କେନ୍ଦ୍ରୀୟ ଏସିଆ ସର୍ବାଧିକ ଅଛି। ଏହା ପଛକୁ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳ ରହିଛି। ତେଣୁ ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ କ'ଣ ହୋଇପାରେ? ଏହାର ଦୁଇଟି ମୁଖ୍ୟ କାରଣ ଅଛି। ଗୋଟିଏ ହେଲା ଭୌଗୋଳିକ କାରଣ ଓ ଅନ୍ୟଟି ହେଲା ସାମାଜିକ, ସାଂସ୍କୃତିକ ଓ ଆର୍ଥିକ କାରଣ। ପ୍ରଥମେ ଦେଖିବା ଭୌଗୋଳିକ କାରଣ। ଭୌଗୋଳିକ କାରଣ ଗୁଡ଼ିକ ହେଲା ଭୂମିରୂପ, ଜଳବାୟୁ, ମୃତ୍ତିକା, ଜଳ ଓ ଖଣିଜ ପଦାର୍ଥ। ଭୂମିରୂପ। ଲୋକମାନେ ପାହାଡ଼ିଆ ଓ ମାଳ ଅଞ୍ଚଳ ପରିବର୍ତ୍ତେ ସମତଳ ଅଞ୍ଚଳରେ ବସବାସ କରିବାକୁ ପସନ୍ଦ କରନ୍ତି, କାରଣ ଏଠାରେ କୃଷି କାର୍ଯ୍ୟ, ଶିଳ୍ପ କାର୍ଯ୍ୟ ତଥା ବିଭିନ୍ନ ସେବା କାର୍ଯ୍ୟ ପାଇଁ ପରିସ୍ଥିତି ଅନୁକୂଳ ରହିଥାଏ। ଜଳବାୟୁ। ଗରମ ଜଳବାୟୁ ବିଶିଷ୍ଟ ଅଞ୍ଚଳରେ ଲୋକମାନେ ବସବାସ କରିବାକୁ ପସନ୍ଦ କରନ୍ତି ନାହିଁ। ଅତ୍ୟଧିକ ଗରମ ବା ଅତ୍ୟଧିକ ଶୀତଳ ତଥା କମ୍ ବୃଷ୍ଟି ଓ ଅଧିକ ବୃଷ୍ଟି ପରି ଜଳବାୟୁରେ ଖୁବ୍ କମ୍ ଲୋକ ବାସ କରନ୍ତି। ମୃତ୍ତିକା। ଉର୍ବର ମୃତ୍ତିକା କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହୋଇଥାଏ। ଭାରତର ଗଙ୍ଗା ଓ ବ୍ରହ୍ମପୁତ୍ର, ସେହିପରି ଚୀନର ହୁଆଂହୋ ଓ ୟାଂସି କ୍ୟାଙ୍ଗ ଏବଂ ଇଜିପ୍ଟର ନୀଳ ନଦୀ ଉପତ୍ୟକା ଉର୍ବର ଥିବାରୁ ଅଧିକ ଲୋକମାନେ ସେଠାରେ ବାସ କରନ୍ତି। ଜଳ। ମଧୁର ଜଳ ମିଳୁଥିବା ଅଞ୍ଚଳରେ ଅଧିକ ଲୋକ ବସବାସ କରନ୍ତି। ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଥିବା ଅଞ୍ଚଳରେ ଲୋକମାନେ ଅଧିକ ସଂଖ୍ୟାରେ ବାସ କରନ୍ତି, କାରଣ ସେଠାରେ କାମଧନ୍ଦା ଅଧିକ ପରିମାଣରେ ମିଳିଥାଏ। ଦକ୍ଷିଣ ଆଫ୍ରିକାର ହୀରା ଖଣି ଓ ମଧ୍ୟପ୍ରାଚ୍ୟ ଅଞ୍ଚଳର ପେଟ୍ରୋଲିୟମ ଆବିଷ୍କାର ହେବା ଫଳରେ ଏହିସବୁ ଅଞ୍ଚଳରେ ଜନବସତି ଅଧିକ ପରିମାଣରେ ଗଢ଼ି ଉଠିଛି। ସାମାଜିକ, ସାଂସ୍କୃତିକ ଓ ଆର୍ଥିକ କାରଣ। ଉତ୍ତମ ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଏହିସବୁ ବ୍ୟବସ୍ଥା ଥିବା ଅଞ୍ଚଳରେ ଅଧିକ ଜନବସତି ଦେଖାଯାଏ। ଏହାଛଡ଼ା ଧାର୍ମିକ ତଥା ସାଂସ୍କୃତିକ ଗୁରୁତ୍ୱ ଥିବା ସ୍ଥାନଗୁଡ଼ିକୁ ଲୋକମାନେ ଆକର୍ଷିତ ହୋଇ ଆସିଥାନ୍ତି। ପୁରୀ, ବାରାଣାସୀ, ଜେରୁଜେଲମ, ଭାଟିକାନ ସିଟି ଏହାର କେତେକ ଉଦାହରଣ। ଆର୍ଥିକ କାରଣ ହେଲା
ଶିଳ୍ପାଞ୍ଚଳ ଗୁଡ଼ିକ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ। ସେଥିପାଇଁ ଏହି ଅଞ୍ଚଳ ଗୁଡ଼ିକୁ ବହୁ ଅଞ୍ଚଳର ଲୋକମାନେ ଆକର୍ଷିତ ହୋଇ ଆସିଥାନ୍ତି। ଭାରତର ମୁମ୍ବାଇ, ଓଡ଼ିଶାର ରାଉରକେଲା ଏବଂ ଜାପାନର ଓସାକା ଏହାର ଉଦାହରଣ ଭାବରେ ନିଆଯାଇପାରେ। ଜନସଂଖ୍ୟା ପରିବର୍ତ୍ତନ। କୌଣସି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜନସଂଖ୍ୟାରେ ଘଟିଥିବା ହ୍ରାସ ବୃଦ୍ଧିକୁ ଜନସଂଖ୍ୟା ପରିବର୍ତ୍ତନ କୁହାଯାଏ। ପୃଥିବୀର ଜନସଂଖ୍ୟା କେବେ ବି ସ୍ଥିର ହୋଇ ରହିନାହିଁ। ଏହାର କାରଣ ହେଲା ଜନ୍ମ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟାରେ ପରିବର୍ତ୍ତନ ଯୋଗୁଁ। 1800 ମସିହା ପର୍ଯ୍ୟନ୍ତ ଜନସଂଖ୍ୟା ଧୀର ଗତିରେ ବୃଦ୍ଧି ପାଇଥିଲା। ସେତେବେଳେ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ନଥିଲା ତଥା ସବୁ ଲୋକଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ନଥିଲା। ତେଣୁ ଜନସଂଖ୍ୟା ଧୀର ଓ ମନ୍ଥର ଗତିରେ ବୃଦ୍ଧି ପାଇଥିଲା। 1820 ମସିହାରେ ପୃଥିବୀର ଜନସଂଖ୍ୟା 100 କୋଟିରେ ପହଞ୍ଚିଲା। ଏହାର 150 ବର୍ଷ ପରେ ଅର୍ଥାତ୍ 1970 ମସିହାରେ ଜନସଂଖ୍ୟା 300 କୋଟି ଛୁଇଁଲା। ଏହାର ମାତ୍ର 30 ବର୍ଷ ପରେ ଅର୍ଥାତ୍ 1999 ମସିହାରେ ପୃଥିବୀର ଜନସଂଖ୍ୟା ଦ୍ୱିଗୁଣିତ ହୋଇ 600 କୋଟି ହୋଇଗଲା। ଏହି ଜନସଂଖ୍ୟା ବୃଦ୍ଧି ଅଧିକ ହେବାରୁ ଏହାକୁ ଜନସଂଖ୍ୟା ବିସ୍ଫୋରଣ କୁହାଗଲା। ଏହାର ମୁଖ୍ୟ କାରଣ ହେଲା ଉନ୍ନତ ଖାଦ୍ୟ ଯୋଗାଣ ତଥା ଔଷଧ ବ୍ୟବହାର ଯୋଗୁଁ ମୃତ୍ୟୁ ସଂଖ୍ୟା କମ୍ ହୋଇଗଲା, କିନ୍ତୁ ଜନ୍ମ ସଂଖ୍ୟା ପୂର୍ବ ଭଳି ଚାଲୁ ରହିଥିଲା। ତେଣୁ ଜନସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ହେଲା। ବର୍ଷକୁ ପ୍ରତି 1000 ଜନସଂଖ୍ୟାରେ ଜନ୍ମିତ ହେଉଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ସେହିପରି ଏକ ବର୍ଷରେ କେତେ ଶିଶୁ ମୃତ୍ୟୁବରଣ କରନ୍ତି 1000 ଶିଶୁଙ୍କ ମଧ୍ୟରେ ଏହାକୁ ତାହାର ମୃତ୍ୟୁହାର କୁହାଯାଏ। କୌଣସି ଦେଶର ଜନ୍ମହାର ଓ ମୃତ୍ୟୁହାରରେ ପାର୍ଥକ୍ୟକୁ ପ୍ରାକୃତିକ ଅଭିବୃଦ୍ଧି ହାର କୁହାଯାଏ। କୌଣସି ଅଞ୍ଚଳ ବାହାରକୁ ବା ଅଞ୍ଚଳ ଭିତରେ ଲୋକଙ୍କର ଯିବା ଆସିବାକୁ ସ୍ଥାନାନ୍ତରଣ ବା ମାଇଗ୍ରେସନ୍ କୁହାଯାଏ। ଯେଉଁମାନେ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଇଥାନ୍ତି ତାଙ୍କୁ ପ୍ରବାସୀ ବା ଏମିଗ୍ରାଣ୍ଟ କୁହାଯାଏ। ସେହିପରି କୌଣସି ଦେଶକୁ ଆସିଥିବା ଲୋକମାନଙ୍କୁ ବିଦେଶାଗତ ବା ଇମିଗ୍ରାଣ୍ଟ କୁହାଯାଏ। ସାଧାରଣତଃ ଉତ୍ତମ ନିଯୁକ୍ତି ସୁଯୋଗ ଲକ୍ଷ୍ୟରେ ବିକାଶୋନ୍ମୁଖୀ ଦେଶରୁ ବିକଶିତ ରାଷ୍ଟ୍ରକୁ ଆନ୍ତର୍ଜାତୀୟ ସ୍ଥାନାନ୍ତରଣ ହେଉଛି। କୌଣସି ଦେଶ ଭିତରେ ଗ୍ରାମାଞ୍ଚଳର ଲୋକମାନେ ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସହରାଞ୍ଚଳକୁ ଚାଲି ଆସିଥାନ୍ତି। ଜନସଂଖ୍ୟା ପରିବର୍ତ୍ତନ ଧାରା। ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ସବୁ ଦେଶର ଜନସଂଖ୍ୟା ବୃଦ୍ଧି ପାଉନାହିଁ। କେନିଆ ଭଳି କେତେକ ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏସବୁ ଦେଶରେ ପୂର୍ବରୁ ଜନ୍ମହାର ଓ ମୃତ୍ୟୁହାର ଅଧିକ ଥିଲା, ମାତ୍ର ଉନ୍ନତ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବା ଯୋଗୁଁ ମୃତ୍ୟୁହାର କମ୍ ହୋଇଯାଇଛି, କିନ୍ତୁ ଜନ୍ମହାର ପୂର୍ବ ଭଳି ଅଧିକ ଥିବାରୁ ଜନସଂଖ୍ୟା ଅଧିକ ବୃଦ୍ଧି ହୋଇଛି। ତେବେ ବ୍ରିଟେନ୍ ଭଳି ଉନ୍ନତ ଦେଶମାନଙ୍କରେ ଜନସଂଖ୍ୟା ଅଭିବୃଦ୍ଧି ହାର ଅତି କମ୍ ରହୁଛି। ଏଠାରେ ଜନ୍ମହାର ଓ ମୃତ୍ୟୁହାର ଅତି କମ୍ ଏବଂ ପ୍ରାୟ ସମାନ ରହୁଛି। ଜନସଂଖ୍ୟା ଗଠନ। କୌଣସି ଦେଶର ଆର୍ଥିକ ଅଭିବୃଦ୍ଧି ସହ ଜନବହୁଳତାର କୌଣସି ସମ୍ପର୍କ ନାହିଁ। ଉଦାହରଣ ସ୍ୱରୂପ ଜାପାନ ଓ ବାଂଲାଦେଶରେ ଅଧିକ ଜନବସତି ରହିଛି, ତେବେ ବାଂଲାଦେଶ ତୁଳନାରେ ଜାପାନ ଅଧିକ ଉନ୍ନତ। ଜନସଂଖ୍ୟା ଗଠନରୁ ପୁରୁଷ ସ୍ତ୍ରୀ ସଂଖ୍ୟା, ସେମାନଙ୍କର ବୟସ ଶ୍ରେଣୀ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟ ଅବସ୍ଥା, ବୃତ୍ତିର ପ୍ରକାର ଓ ଆୟ ବର୍ଗ ଆଦି ସମ୍ବନ୍ଧରେ ଜଣାପଡ଼େ। ଜନସଂଖ୍ୟା ପିରାମିଡ଼ ବା ବୟସ ଲିଙ୍ଗ ପିରାମିଡ଼ରୁ କୌଣସି ଦେଶର ଜନସଂଖ୍ୟା ଗଠନ ସମ୍ପର୍କରେ ଅଧ୍ୟୟନ କରିବା ସହଜ ଉପାୟ ଅଟେ।
जनसंख्या ପିରାମିଡ଼ରୁ ଦେଶରେ ନିର୍ଭରଶୀଳ ଜନସଂଖ୍ୟା ବା ଡିପେଣ୍ଡେଣ୍ଟ ପପୁଲେସନ୍ ସମ୍ପର୍କରେ ତଥ୍ୟ ମିଳିଥାଏ। ନିର୍ଭରଶୀଳ ଜନସଂଖ୍ୟା ଦୁଇଟି ଶ୍ରେଣୀଭୁକ୍ତ। ଗୋଟିଏ ହେଲା କମ୍ ବୟସର ପିଲା ଅର୍ଥାତ୍ 15 ବର୍ଷରୁ ଯେଉଁମାନେ କମ୍ ସେମାନେ, ଏବଂ ଅନ୍ୟଟି ହେଲେ ବୟସ୍କ ଲୋକ ଅର୍ଥାତ୍ 65 ବର୍ଷରୁ ଅଧିକ ଲୋକ। ଅବଶିଷ୍ଟ ବୟସ ଶ୍ରେଣୀର ଲୋକଙ୍କୁ କାର୍ଯ୍ୟକ୍ଷମ ଜନସଂଖ୍ୟା କୁହାଯାଏ। ମାନବ ସମ୍ବଳର ବିକାଶ ପାଇଁ ସେହି ଦେଶର ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା, କୌଶଳ ତଥା ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ନିତ୍ୟାନ୍ତ ଆବଶ୍ୟକ।